ଆଜିକା ଡେଟ୍ରେ କମ୍ପ୍ୟୁଟର ଶିଖିବା କିଛି ବଡ଼ କଥା ନୁହଁ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଯେ କେହି ବି ଇଜିଲି କମ୍ପ୍ୟୁଟର ଅପରେଟ୍ କରିପାରିବ। ବାସ୍, ଆମକୁ କମ୍ପ୍ୟୁଟର ଉପରେ ଟିକେ ବେସିକ୍ ନଲେଜ୍ ରଖିବାର ଅଛି। ତ କ'ଣ ଆପଣମାନେ ବି କମ୍ପ୍ୟୁଟର ଶିଖି କମ୍ପ୍ୟୁଟର ଫିଲ୍ଡରେ ନିଜର କ୍ୟାରିୟର କରିବା ପାଇଁ ଇଚ୍ଛୁକ କି ନା ଚାହୁଁଛନ୍ତି କମ୍ପ୍ୟୁଟର ପ୍ରୋଗ୍ରାମର ୟା ଫିର୍ ଗୋଟେ ଭଲ ଗ୍ରାଫିକ୍ସ ଡିଜାଇନର ହେବାକୁ, ନା ଜାଣିପାରୁନାହାନ୍ତି କେଉଁ କୋର୍ସ କଲେ ହ୍ୟାକିଂ ଏବଂ ନେଟୱାର୍କିଂ ଆଦି ବିଷୟରେ ଅଧିକ କିଛି ଜାଣିପାରିବେ? ଯଦି ଆପଣ ଟେନ୍ଥରେ ୟା ସ୍କୁଲରେ ପଢ଼ୁଛନ୍ତି ଏବଂ କମ୍ପ୍ୟୁଟର ଉପରେ ନଲେଜ ରଖିବାକୁ ଚାହୁଁଛନ୍ତି, ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କମ୍ପ୍ୟୁଟର ରିଲେଟେଡ଼୍ ଏମିତି କିଛି ଟ୍ରିକ୍ସ ଆଉ ଟିପ୍ସ ଦେବି, ଯାହାକି ଆପଣଙ୍କ କମ୍ପ୍ୟୁଟର କ୍ୟାରିୟର ଚୁଜ୍ କରିବାରେ ଇଜି ହେବ। ଯଦି ଆପଣ ଟୁଏଲ୍ଥ ୟା କଲେଜ ପାସ୍ ଆଉଟ୍ ପରେ କମ୍ପ୍ୟୁଟର ଫିଲ୍ଡରେ କୋର୍ସ କରି ଇନକମ୍ କରିବାକୁ ଚାହୁଁଛନ୍ତି, ତ ଆଜି ମୁଁ ଏମିତି କିଛି ଇମ୍ପୋର୍ଟାଣ୍ଟ କୋର୍ସ ବିଷୟରେ ଆଲୋଚନା କରିବି, ଯାହାକି ଆପଣଙ୍କୁ IT ସେକ୍ଟରରେ ଇନକମ୍ କରିବାରେ ହେଲ୍ପଫୁଲ୍ ହେବ। ଭିଡ଼ିଓଟି ଭଲ ଲାଗିଲେ ପୁରା ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ହ୍ୟାଲୋ ଭିଉଅର୍ସ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଅଲ୍ ଇନ୍ ୱାନ୍ ଆନିମେସନ୍ ଓଡ଼ିଶା ଚ୍ୟାନେଲରେ। ତ ଚାଲନ୍ତୁ ୟାର ପ୍ରଥମେ ଜାଣିନେବା ସେଇ କୋର୍ସ ଗୁଡ଼ିକ ବିଷୟରେ, ଯେଉଁଗୁଡ଼ିକ ଆମେ ଟେନ୍ଥ ପାସ୍ ଆଉଟ୍ ପରେ ଇଜିଲି କରିପାରିବା। ଏଇ ଲିଷ୍ଟରେ ପ୍ରଥମେ ଆସୁଛି ବେସିକ୍ କମ୍ପ୍ୟୁଟର କୋର୍ସ। ଏଇ କୋର୍ସ ସେଇମାନଙ୍କ ପାଇଁ ଯେଉଁମାନେ କମ୍ପ୍ୟୁଟର ବିଷୟରେ କିଛି ବି ଜାଣିନାହାନ୍ତି। ଏଥିରେ ଆମେ ଶିଖିପାରିବା କେମିତି କମ୍ପ୍ୟୁଟରକୁ ଅନ୍ ଏବଂ ଅଫ୍ କରିବା, କେମିତି ଛୋଟ ମୋଟ ପ୍ରୋବ୍ଲେମ୍ସ ସଲ୍ଭ କରିପାରିବା, କେମିତି ନେଟୱାର୍କିଂ ବିଷୟରେ ଜାଣିପାରିବା, କେମିତି ଇଣ୍ଟରନେଟ୍ ବ୍ରାଉଜ୍ କରିପାରିବା, ଜିମେଲ୍ କ୍ରିଏଟ୍ କରି କେମିତି ମେଲ୍ କ୍ରିଏଟ୍ ଏବଂ ସେଣ୍ଡ କରିବା, ଏମିତି ଅନେକ କିଛି ବିଷୟରେ। ଏଇ କୋର୍ସର ଡ୍ୟୁରେସନ୍ ହାରାହାରି 3 ମାସରୁ 6 ମାସ ହୋଇଥାଏ, ଯାହାକୁ କି ଆମେ ଯେକୌଣସି ବି ପ୍ରାଇଭେଟ୍ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ରୁ ଶିଖିପାରିବା। ଯଦି ଆମକୁ କମ୍ପ୍ୟୁଟର ବିଷୟରେ ଏସବୁ ତଥ୍ୟ ଜଣା ଅଛି, ତ ଏଇ ବେସିକ୍ କୋର୍ସ କରିବାର ଆବଶ୍ୟକତା ନାହିଁ। ଆମର ଏଇ ଲିଷ୍ଟରେ ନେକ୍ସଟ ଆସୁଛି କମ୍ପ୍ୟୁଟର ପ୍ରୋଗ୍ରାମ ସାର୍ଟିଫିକେସନ୍ କୋର୍ସ। ଯଦି ଆପଣମାନଙ୍କୁ ଆଗକୁ ଯାଇ କମ୍ପ୍ୟୁଟର ଫିଲ୍ଡରେ କୌଣସି ସଫ୍ଟୱେର୍ ଡେଭଲପ୍ କରିବାର ଅଛି ୟା ଜଣେ ଭଲ ହ୍ୟାକର ହେବାର ଅଛି କିମ୍ବା ନୂଆ ନୂଆ ଆପ୍ଲିକେସନ୍ ତିଆରି କରିବାର ଇଚ୍ଛା ଅଛି, ତ ଆପଣ ଯେକୌଣସି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ରେ ଏଇ ଲାଙ୍ଗୁଏଜ୍ କୋର୍ସ ଶିଖିପାରିବେ। ଏଥିରେ ଆପଣ ଶିଖିପାରିବେ କମ୍ପ୍ୟୁଟର ପ୍ରୋଗ୍ରାମ ଲାଙ୍ଗୁଏଜ୍ ବିଷୟରେ, ଯେମିତିକି ସି, ସି++, ଜାଭା ଆଦି ଲାଙ୍ଗୁଏଜ୍ ବିଷୟରେ। ଏହି କୋର୍ସ ପରେ ଆପଣ ନୂଆ ନୂଆ କମ୍ପ୍ୟୁଟର ଆପ୍ଲିକେସନ୍ କ୍ରିଏଟ୍ କରିପାରିବେ, ସଫ୍ଟୱେର୍ ଡେଭଲପ୍ କରିପାରିବେ, ପାସୱାର୍ଡ଼ ପ୍ରୋଟେକ୍ଟ କରି ରଖିପାରିବେ। ଏହି ସାର୍ଟିଫିକେସନ୍ କୋର୍ସ ମଧ୍ୟ ହାର୍ଡ଼ଲି 3 ମାସରୁ 6 ମାସ ଭିତରେ ଶିଖି ହେବ, ଯାହାକି ଆପଣମାନଙ୍କୁ ଆଗକୁ ଯାଇ ପ୍ରୋଗ୍ରାମିଂ ଫିଲ୍ଡରେ ବହୁତ ହେଲ୍ପଫୁଲ୍ ହେବ। ଆମ ଲିଷ୍ଟରେ ନେକ୍ସଟ ଆସୁଛି Diploma in Computer Science and Engineering course. ଏଇ କୋର୍ସ ସେଇ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ନିହାତି ଜରୁରୀ, ଯେଉଁମାନେ ଟେନ୍ଥ ପାସ୍ ଆଉଟ୍ ପରେ ଡିରେକ୍ଟଲି କମ୍ପ୍ୟୁଟର ଫିଲ୍ଡରେ ଯିବାକୁ ଚାହୁଁଛନ୍ତି ୟା କମ୍ପ୍ୟୁଟରକୁ ଆଜ୍ ଏ କ୍ୟାରିୟର ବନେଇବାକୁ ଚାହୁଁଛନ୍ତି। ଏଥିରେ ସେମ୍ କମ୍ପ୍ୟୁଟର ବେସିକ୍ ଫଣ୍ଡାମେଣ୍ଟାଲ ବିଷୟରେ ଶିଖିବାକୁ ମିଳିବ, କମ୍ପ୍ୟୁଟର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଯେମିତିକି ସି, ସି++, ଜାଭା। ଏହା ଛଡ଼ା ୱେବ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଯେମିତିକି ଏଚ୍ ଟି ଏମ୍ ଏଲ୍ ଇତ୍ୟାଦି ବିଷୟରେ ଜାଣିବାକୁ ମିଳିବ। ତ ଏଇ କମ୍ପ୍ଲିଟ୍ କୋର୍ସ ଯେ କେହି ବି କମ୍ପ୍ୟୁଟର ଫିଲ୍ଡ ଇଣ୍ଟରେଷ୍ଟେଡ୍ ଷ୍ଟୁଡେଣ୍ଟସ୍ ଯେକୌଣସି ବି ସାର୍ଟିଫାଏଡ଼୍ କମ୍ପ୍ୟୁଟର ଅର୍ଗାନାଇଜେସନ୍ ୟା ଫିର୍ ଇନଷ୍ଟିଚ୍ୟୁଟ୍ରୁ ଟେନ୍ଥ ପାସ୍ ଆଉଟ୍ ପରେ କରିପାରିବେ। ଟୁଏଲ୍ଥ ପାସ୍ ଆଉଟ୍ ପରେ ମଧ୍ୟ କିଛି ପିଲା ଏ କୋର୍ସ କରୁଛନ୍ତି, ମାତ୍ର ଟେନ୍ଥ ପରେ ଆପଣ ଏଇ କୋର୍ସ ପାଇଁ ଡିରେକ୍ଟଲି ଆପ୍ଲାଏ କରିପାରିବେ, ଯାହାର ଡ୍ୟୁରେସନ୍ 3 ଇୟର୍ସ ଥାଏ ଏବଂ ଏହାପରେ ଡିଗ୍ରୀ ପାଇଁ ଡିରେକ୍ଟଲି ଆପଣ ଆପ୍ଲାଏ କରିପାରିବେ ଓ କମ୍ପ୍ୟୁଟର ଫିଲ୍ଡର ଯେକୌଣସି ବି IT ସେକ୍ଟରରେ ଆପଣ ଇଜିଲି ଜବ୍ କରିପାରିବେ। ତ ୟାର ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କମ୍ପ୍ୟୁଟର କୋର୍ସ ରିଲେଟେଡ଼୍ କିଛି ବି ଡାଉଟ୍ସ ଥାଏ, ତ କମେଣ୍ଟ ସେକ୍ସନରେ ମୋତେ ଲେଖି ପଠାନ୍ତୁ ଏବଂ ମୁଁ ଆପଣମାନଙ୍କୁ ନିଶ୍ଚୟ ରିପ୍ଲାଏ ଦେବି।